ସମୁଦ୍ରକୁ ଆଉ ଥରେ ଆର୍ଯ୍ୟ କେନାଲରୁ ନେଇକି ଆସିଯାଇଛୁ। ଆଜି ଆପଣଙ୍କ ପାଇଁ ଗୋଟେ ଲାବ୍ରାଡୋର ଷ୍ଟଡ୍ ଅଛି। ଏଠି ରଞ୍ଜୁ ଭାଇ ଅଛନ୍ତି, ତାଙ୍କ ଭାଇ ଅଛନ୍ତି। ଭାଇ ଆପଣ ନାଁଟା ପଚାରି ବୁଝୁଛନ୍ତି? ଶୁଭମ ଭାଇ ମଧ୍ୟ ଅଛନ୍ତି। ତେଣୁ ଆଜି ଆପଣମାନେ ଦେଖିପାରିବେ ଯେଉଁମାନେ ଲାବ୍ରାଡୋର ଗୋଟେ ବଢ଼ିଆ ଷ୍ଟଡ୍ ଚାହୁଁଛନ୍ତି, ଏଠି ଆର୍ଯ୍ୟ କେନାଲ ଆଭେଲେବୁଲ୍ ଅଛି। ସ୍କ୍ରିନ୍ରେ ନମ୍ବର ଅଛି, ଆପଣ ଏଠି କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ ଏବଂ ଇନଷ୍ଟାଗ୍ରାମ୍ରେ ଫଲୋ କରନ୍ତୁ। ଆଉ ଯଦି କୌଣସି କମେଣ୍ଟ କରିଅଛି, ଆମେ ଏଠି ଆପଣ ଡାଇରେକ୍ଟ ଯୋଗାଯୋଗ ମଧ୍ୟ କରିପାରିବେ। ରଞ୍ଜୁ ଭାଇ ଯଦି କହିବେ, ଏଇ ଯେଉଁ ଆପଣ ଲାବ୍ରାଡୋର ଧରିଛନ୍ତି, ଫାର୍ଷ୍ଟ ଆକୁ କେତେ ଏଜ୍, ତା ନାଁ କ'ଣ? ୟାକୁ 4 ବର୍ଷ, ୟା ନାଁ ଡାକା। ଡାକା 3 ବର୍ଷ 3.5 ବର୍ଷ, ଆମେ 4 ବର୍ଷ ତ କହୁଛି, 3 ବର୍ଷ 8 ମାସ ଯେହେତୁ 4 ବର୍ଷ ମୁଁ କହୁଛି, ୟା ନାଁ ଡାକା। ତେବେ ଏଠି ଆପଣମାନେ ଡାକାକୁ ଦେଖିପାରୁଥିଲେ, ଆଉ ବର୍ତ୍ତମାନ ଆପଣଙ୍କର କେତେ କହିଲେ 4 ବର୍ଷ? ଆଜ୍ଞା 4 ବର୍ଷ ରହିଛି। ଆଉ ଷ୍ଟଡ୍ ପାଇଁ ଯଦି ଆସିବ ଭାଇ, କେତେଟା ଆପଣ ଷ୍ଟଡ୍ ହେଇଗଲାଣି ତଥାପି? ଭାଇ ଡାକାର ନାଁ କଟକ ଭୁବନେଶ୍ୱର ଜଗତସିଂହପୁର ଡାକା ଫେମସ। ଆକ୍ଚୁଆଲି ମୁଁ ୟାକୁ ଆଡଲ୍ଟରୁ ହିଁ କିଣିଛି, ଡାକା ଓନର ୟା ପାଇଁ ଜଗତସିଂହପୁର ଫେମସ। ତ କଟକରେ ବି ୟାର ବହୁତ ଛୁଆ ଭଲ ଅଛି, କଟକରେ ଡାକା ଫେମସ। ଡାକା ନିଜସ୍ୱ ନାଁ ଅଛି, ଡାକା ୟା ଛୁଆ ଯେଉଁ ମୁଁ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ ଦେଖୁଥିଲି, ୟା ମାନେ ରାଜାଲାଇନ୍ ଛୁଆ, ସିକନ୍ଦର ଛୁଆ, ଇଏ କାହା ନାଁରେ ନାହିଁ, ସେ ନିଜସ୍ୱ ନାଁ ଅଛି। ଆଉ ୟା ବାପା ସବୁଠୁ ବଡ଼ ଲାବ୍ରାଡୋର ଯେଉଁଟାକି ପଞ୍ଜାବରେ ଅଛି, ତା ନାଁ ହେଉଛି ବ୍ରୁଟସ୍। ଆପଣ ବ୍ରୁଟସ୍ ବ୍ରୁଟସ୍ର ଡାଇରେକ୍ଟ ଛୁଆ? ଆଜ୍ଞା ଏ କେସିଆ ଛୁଆ। ଆଉ ଏଠି ଆପଣ ଯଦି ଆସିବ, ଟୋଟାଲ ଭାଇ କେତେ ବର୍ଷ ହେଲାଣି ଷ୍ଟଡ୍ ରହୁଛି? ୟାର ଭାଇ ମୁଁ ଏବେ ଆକୁ ଆଣିଛି, ନୂଆ ଆଣିଛି। ମୁଁ ଆପଣ ମିଛ କହିବାକୁ ଚାହୁଁନି, କାରଣ ଯେହେତୁ ଭିଡ଼ିଓ ହେଉଛି, ମୁଁ ମିଛ ଭିତରେ କହିବାକୁ ଚାହୁଁନି। ଏବେ ତାକୁ ନୂଆ ଆଣିଛି, ମୁଁ ଆଣିବା ଆଜି 10 ଦିନ ହେଲା, ଷ୍ଟଡ୍ ହେଲାଣି 3 ବର୍ଷ ହେଲା। ତ ଯେଉଁଠି ଷ୍ଟଡ୍ ହେଉଛି ବହୁତ ଭଲ ଛୁଆ ବାହାରୁଛି, କେଉଁଠି ଖରାପ ଛୁଆ ଆସିବ ବାହାରି ନାହିଁ। ଆଉ କେତେ କ'ଣ ଭାଇ ଚାର୍ଜେସ୍, କେମିତି କ'ଣ ଭାଇ? ଜେନୁଇନ୍ ଚାର୍ଜେସ୍ ରଖିଛି ଡାକାର, ଫିମେଲ୍ ଦେଖିକି। ଯଦି ଭଲ ଫିମେଲ୍ ହେଲା ତ ମୋ ଅନୁସାରେ ମୁଁ ମେଟ୍ କରେଇବି, ଷ୍ଟଡ୍ ବି ରଖିନି, ମୁଁ ଛୁଆ ଗୋଟେ ନେବି। ନର୍ମାଲ୍ ଫିମେଲ୍କୁ 10 ଟଙ୍କା ରଖିଛି। ଯେମିତି ଭାଇ ଆମର ଏଠି ପୁରା ଖୋଲାଖୋଲି ଟ୍ରାନ୍ସପରେନ୍ସି ରଖୁଛନ୍ତି, କହିଦେଉଛନ୍ତି କ'ଣ କ'ଣ ତାଙ୍କର ରହୁଛି କଣ୍ଡିସନ। ଆଉ ଏଠି ଡାକାକୁ ଆପଣ ଦେଖିପାରୁଥିଲେ ଭାଇ, ଯଦି କହିବା ଆପଣ ପାଇଁ ଆଣିଲାଣି 10 ଦିନ ହେଇଗଲା, ଆଜ୍ଞା, ଯେତେବେଳେ ଆପଣ ଗଲେ ଫାର୍ଷ୍ଟ ଆଣିବାକୁ, ଆଜ୍ଞା, କେମିତି କ'ଣ ଥିଲା ରେସ୍ପନ୍ସ ତା'ର? ମୋତେ ଡକ୍ଟିଭ୍ ମାନେ ଯେବେ ଆସିଥିଲା ଓଡ଼ିଶାକୁ, ସେବେଠୁ ଏହା ପିଛରେ ମୁଁ ଲାଗିଥିଲି। ତ ଓନର ଦେଉନଥିଲେ, କିନ୍ତୁ ସାର୍ଙ୍କୁ ମୁଁ ବହୁତ ଜ୍ୟୋତି ସାର ଯିଏ ମୋତେ କୁକୁଡ଼ି ଦେଲେ, ଆଉ କଟକର ମୋ ଦୁଇଟା ଭାଇ ଅକ୍ଷୁ ଆଉ କାଳିଆ, ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ସେ ବହୁତ ଭଲ ଜିନିଷ ଦେଇଛନ୍ତି। ଆଉ ଇଏ ବହୁତ ଗେହ୍ଲା, ଆଉ ଇଏ କ୍ୟାନେଲ୍ରେ ରହେ ନାହିଁ, ମୋର ଘରେ ରହେ। ଆଉ ଇଏ ମାନେ ଆମ ଘରେ ଆମ ଫ୍ୟାମିଲି ମେମ୍ବର ଟାଇପ୍ ରହେ, ଆଇଦର ମୁଁ ନ ରହିଲେ ମୋ ଭାଇ କରିଦିଏ, ସିଏ ବୁଲେଇ ଦିଏ, ସିଏ ବୁଲେ, ମାନେ ସମସ୍ତେ ଭଲ ପାଏ, ତା'ର ସେମିତି କିଛି ନାହିଁ। ତ ୟା ବିଷୟରେ ଭାଇ ମୁଁ କିଛି କହିବାକୁ ଚାହୁଁନି, ଇଏ ୟା ବିଷୟରେ ସମସ୍ତେ ଜାଣିଛନ୍ତି, ଖାଲି ଜାଣି ଦେଇଥାନ୍ତୁ ଡାକା ଆଜିକା ଡେଟ୍ରେ ଭୁବନେଶ୍ୱର ଅଛି, ଏତିକି। ଆଉ ମୁଁ କିଛି କହିବାକୁ ଚାହୁଁ ନାହିଁ ଭାଇ। ତେଣୁ ଏଠି ଚାର୍ଜେସ୍ ମଧ୍ୟ ଭାଇ ତାଙ୍କର କହିଲେ କ'ଣ? ମୁଁ ଜେନୁଇନ୍ ଚାର୍ଜେସ୍ ଭାଇ ରଖିଛି, ଆପଣ ମେଟର ଆଣିବା ଦରକାର ନାହିଁ, ଉଦାର ମେଟର, ମେଟର ଆମର ସବୁ ଆମର। ନର୍ମାଲ୍ ଫିମେଲ୍ ଆଣିବେ, ମୁଁ 10 ଟଙ୍କା ନେବି, ମୁଁ ଛୁଆ ନେବିନି, କି ଯଦି ବି ଛୁଆ ପାଇଁ ଆମର ରିକ୍ୱେଷ୍ଟ ହେଲେ ନେବି, କିନ୍ତୁ ଚିଟିଂ ଛୁଆ ହେଲା ପରେ ଲୋକ ଚିଟିଂ କରୁଛନ୍ତି, ସେଇଥିପାଇଁ ଆମେ ଷ୍ଟଡ୍ ବି ରଖୁଛୁ, ନହେଲେ ଆମେ ଷ୍ଟଡ୍ ବି ରଖୁନା ଭାଇ। ଛୁଆ ହେଲା ପରେ ଛୁଆ ଲୋକ ଦୁଇଟା ଛୁଆ ହେଲା ଲୁଚଉଛନ୍ତି ଛୁଆ, ଯେ ଭାଇ ଦୁଇଟା ଛୁଆ ହେଇନି କି ଗୋଟେ ଛୁଆ ହେଇଛି, ତ ଛୁଆ ହେଲା ପରେ ଛୁଆ ନେଇକି କୁଆଡ଼େ ମାଆ ଛୁଆ ପଡ଼ୁଛନ୍ତି, ତ ସେଇ ଜିନିଷ ପାଇଁ ଆମେ ଷ୍ଟଡ୍ ବି କରୁଛୁ, ନହେଲେ ଆମର ଷ୍ଟଡ୍ ବି ନିହାତି ଦରକାର ନାହିଁ। ଯଦି ଜେନୁଇନ୍ ଲୋକ ଭାଇ ଆସ, ଠିକ୍ କଥା ଭାଇ କହୁଛନ୍ତି, କାରଣ ସେ ଜାଣିପାରିବେନି କେତେଟା ଛୁଆ ହେଲା କ'ଣ ହେଲା। ତେଣୁ ବର୍ତ୍ତମାନ ଆପଣଙ୍କ ଆସିଯାଉଛି ଡାକା ଭାଇ, ଖାଇବା ପିଇବା କ'ଣ ଦେବା ଚାଲିଛି? ଡାକାର 1 ଟାଇମ୍ ର ଚିକେନ୍ ଆଉ 1 ଟାଇମ୍ ଫୁଡ୍, ଆଉ କିଛି ନାହିଁ। ର ଚିକେନ୍ ଯେମିତି ଭାଇ ଆପଣ ପୂର୍ବ ଜର୍ମାନ ସେପଟ କହିଥିଲେ, ଆମେ ତାମାନେ ଡାକା ଛୁଆବେଳୁ ମଧ୍ୟ ର ଖାଇକି ଆସିଛି, ରଖାଇକି ଡାକା ଯୋଉଠି ଭାଇ କାହିଁକି ଦିଅନ୍ତି? କଞ୍ଚାଟା ଦେଲେ ପ୍ରୋଟିନ୍ଟା ତାଦେ ସଫିସିଏଣ୍ଟ ଥାଏ, ତ ପ୍ରୋଟିନ୍ କଞ୍ଚାଟା ସେମିତି ବି ଦେଇଦିଅନ୍ତି, ଡିପ୍ ଫ୍ରିଜ୍ରେ ମରା ହେବ, ତା'ର ବହୁତ ପ୍ରୋସେସିଂ ଅଛି, ତ ସମସ୍ତେ ମନା କରି। ଚିକେନ୍ ମଟନ ନା ଖାଲି ଚିକେନ୍? ଖାଲି ଚିକେନ୍ ଭାଇ, ମଟନ ଫଟନ ଆମେ ଦେଉନୁ। କେତେ ଭାଇ କେତେ ଟାଇମ୍ ଦେଉଛନ୍ତି? ଦୁଇ ଟାଇମ୍, ସକାଳେ ଫୁଡ୍ ଖାଇବ, ସେକେଣ୍ଡ ହାଫ୍ରେ ଚିକେନ୍ କିଲେ ଖାଇବ, ତା'ପରେ ଆଜ୍ଞା ସେତିକି ନା। ଆଉ ଏଠି ଯେଉଁମାନେ ଭାଇ ମାନେ ବହୁତ ଲୋକ କହିବେ ଭାଇ ର ଆଉ ଆମେ ସିଝା ମାନେ ପୁରା ର ନା କେମିତି କ'ଣ? ନାଇଁ ପୁରା ଆମେ ର ଦେଉ, ସିଝା ଦେଉ ନାହିଁ, ସିଝା କାହିଁ କାଟିକି ଆଣିଲେ ତାକୁ ଧୋଇଲେ ଦେଲେ? ନାଇଁ ଧୋଇଲେ ଦେଲେ, ତାକୁ ଫ୍ରିଜ୍ରେ ରଖିବୁ କିଛି ସମୟ, ତା ଇନଭର୍ମେଣ୍ଟ ତାକୁ ନର୍ମାଲ ତାପରେ ରଖିଲା ପରେ କିଛି ସମୟରେ ବାହାର କରିବୁ, ତା ନର୍ମାଲ ଇନଭର୍ମେଣ୍ଟ ଆସିଲା ପରେ ତାକୁ ଦେବୁ। ଯଦି କହିବା ଆମର କଞ୍ଚା ଚିକେନ୍ ଯେଉଁ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଟିକେ ବେଶୀ ଚାନ୍ସ ଥାଏ, ଆମେ ସେଥିପାଇଁ ତ ଫ୍ରିଜ୍ରେ ରଖିଲେ ନା, ବ୍ୟାକ୍ଟେରିଆ ମରିଗଲା, ଯେହେତୁ ଥଣ୍ଡା ହେଇଗଲା ବ୍ୟାକ୍ଟେରିଆ ମରିଗଲା, ପୁଣି ନର୍ମାଲ ଗୋଟେ ନେଲେ ଗରମ ହେଇଗଲା, ତ ଖାଇଲେ କୁକୁର କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସମସ୍ତେ ଦିଅନ୍ତୁ ନାହିଁ ଦୟାକରିକି, କାହିଁକି ନା ଆମେ ଏହାର ଭାଗ ମାପ ଜାଣିଛୁ ଦେଉଛୁ, ଆପଣ ଆମକୁ ଶୁଣି ୟୁଟ୍ୟୁବ୍ ଭିଡ଼ିଓ ଦେଖି ଆପଣ ଦେଇଦେବେ, ସେଇଟା ଭୁଲ ଭାଇ, ଠିକ୍ କଥା। ତେଣୁ ଏଇଟା ଆପଣ ଦେଖନ୍ତୁ ଲକ୍ଷ୍ୟ, ତାପରେ କେଉଁ ଆପଣ କେଉଁ ଉଦ୍ଦେଶ୍ୟରେ ରଖୁଛନ୍ତି ସେଇଟା ମଧ୍ୟ ଏଇଟା ଏଇଟା ମୁଁ ଷ୍ଟଡ୍ ପାଇଁ ରଖିଛି। ମୋର ମୋ ପାଖରେ ଆହୁରି 3ଟା ଲ୍ୟାବ୍ ମେଲ୍ ଅଛି, ବଟ୍ ସବୁ ମେଲ୍ଠୁ ମୋର ଏଇଟା ବହୁତ ଭଲ ମେଲ୍। ମୋର ଆଉ ଗୋଟେ ମେଲ୍ ଅଛି 8 ଇୟର୍ସର, ତାକୁ ବି ମାନେ ବହୁତ ଭଲ ଅଛି, ତ ଆଉ ଏଜ୍ ହେଲା ପରେ 6-7 ବର୍ଷ ହେଲା ପରେ କୁକୁର ଷ୍ଟଡ୍ କରିବାକୁ ଆମେ ଇଣ୍ଟରେଷ୍ଟ ନେଉନୁ, କାରଣ ସେ ଆମକୁ ବହୁତ ଦେଲେ, ତ ସିଏ ଖାଇକି ରୁହନ୍ତୁ ଏବେ।
ତ ଏବେ ଡାକା ଡାକାକୁ ଆମେ ବେଶୀ ୟୁଜ୍ କରୁ, 2 ବର୍ଷ ୟୁଜ୍ କରୁ, 4 ବର୍ଷ ଯେହେତୁ ହେଲା 2 ବର୍ଷ 3 ବର୍ଷ ୟୁଜ୍ କରୁ, 3 ବର୍ଷ ହେଲା ପୁଣି ରେୟାର୍ ମିଟିଂ କରୁ, ସବୁବେଳେ କରିବୁ ନାହିଁ। ଆଉ ଆକ୍ଟିଭିଟି ଭାଇ କହିବା କ'ଣ ରହିଛି ଆର ଆଜ୍ଞା, ଯଦି ସକାଳୁ ଉଠିବାଠୁ ଲଗେଇ ସନ୍ଧ୍ୟା ପର୍ଯ୍ୟନ୍ତ? ସକାଳୁ ଭାଇ ଉଠିଲେ ନର୍ମାଲ ଛୋଟ ଛୁଆଙ୍କ ଭଳିଆ ଉଠିବ, ଡାକିବ 5:30 ବୁଲି ବାହାରୁ ଯିବ, ତା ଆସି ତା ନିତ୍ୟ କାମ ସରିବ, ଆସିକି ଶୋଇବ। ଆଉ ଗୋଟେ ଖରାପ ଜିନିଷ ଏହାର 24 ଘଣ୍ଟା ଏସି ଦରକାର, ବାହାରୁ ଆସିଛି ସେ ହିସାବରେ 24 ଘଣ୍ଟା ଏସି ଦରକାର। ସେଠି ତାହେଲେ ବି ସେ ଏସିରେ ଉଠିବ? ଆଜ୍ଞା କହିପାରିବିନି, ସେଠି ରହୁଥିଲା ସେଇଭଳିଆ କ୍ଲାଇମେଟ୍ରେ, ତ ତାପରେ ମଝିରେ ଟିକେ ଖରାପ ଥିଲା, କିନ୍ତୁ ଏବେ ଆମର ଘରେ ରହୁଛି ଯେହେତୁ ଆମ ଫ୍ୟାମିଲି ମାନେ, ମୋ ଛୁଆ 2ଟା ଅଛନ୍ତି, ମୋର ଭାଣିଜୀ, ମୋ ପୁଅ ସବୁ ଯେହେତୁ, ମୋ ଭଉଣୀ ସବୁ ଅଛନ୍ତି, ତାଙ୍କ ପାଖରେ ରହୁଛି ଯେହେତୁ, ତ ସିଏ ଘରେ ଶୋଉଛେ। ତା ପାଇଁ ସ୍ୱତନ୍ତ୍ର ବେଡ୍ ବି ହେଇଛି ଭାଇ, ମୁଁ ଦେଖେଇ ପାରିବି କିଛି ନାହିଁ ଗଲେ। ତେଣୁ ଏସି ଯାହା ହେଲେ ଡାକା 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 ବନ୍ଧା ହୁଏନି, ଡାକା ଏଠିକି ଆସିଥିଲେ ବନ୍ଧା ହେଲା, ଡାକା ବନ୍ଧା ହୁଏନି, ଡାକା ବେକରେ ଚେଞ୍ଜ ପଡ଼େ, ଡାକା ଖୋଲା ରହେ। ଖୋଲା ରହେ ଯେମିତି ଯଦି ଛୋଟ ଛୁଆ ଡାକିବ, ଡାକା ଆସ ଯିବା ବାହାରୁ, ସେ ବାହାରୁ ଯାଅ, ତାପରେ ବସ, ତାକୁ ଯାହା କର, ସେ କିଛି କରିବ ନାହିଁ, ନୋ ରେସ୍ପନ୍ସ। ଆଉ ଯେତେବେଳେ ଭାଇ ଆପଣ ମାନେ ବାହାରେ ବୁଲିବାକୁ ଯାଉଛନ୍ତି, ଆମର ଯଦି କହିବା ଦେଶୀ କୋଡ଼ ନାହିଁ ଆଜ୍ଞା, ଡାକାର ଦେଶୀ କୋଡ଼ ଟେମ୍ପରେଟର, ବଟ୍ ତାକୁ ଡାକା କହିବ, ଡାକା ସେଇଠି ରହିଯାଅ, କି ଡାକା ଶୁଣୁଛି, ଶୁଣୁଛି କମେଣ୍ଟ ଶୁଣୁଛି, ଟିକେ ରାଗିଗଲେ ସେ ଆପଣ ସେଇଠି ରହିଯିବ ଆପଣ ସାଙ୍ଗରେ, ତ ନର୍ମାଲ ସେ ନର୍ମାଲ ଆସିବ। ଆଉ ଏଠି ଆପଣମାନେ ଦେଖିପାରିଲେ ଷ୍ଟଡ୍ ପାଇଁ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଆର୍ଜେ ସର୍ଭିସ୍ରେ ଆପଣ ଡାକା ପୋଦିଅସର ହେଇଗଲାଣି, ଯେଉଁମାନେ ବି ଯେମିତି ଆସୁଛନ୍ତି। ଭାଇ ଆପଣ କେଉଁ କେଉଁ କଣ୍ଡିସନରେ ମାନେ ଗୋଟେ ଫିମେଲ୍ କୁକୁରକୁ ଆଲାଉ କରିବେ? ଭାଇ କଣ୍ଡିସନ କିଛି ନାହିଁ, ଆପଣ ନର୍ମାଲ ଜିନିଷ କହିଲେ, କଣ୍ଡିସନ କିଛି ମାନେ ଯେମିତି ଆପଣ ସାଙ୍ଗେ ଜଣେ କଣ୍ଟାକ୍ଟ କଲା, ମୁଁ ମନେକର କହୁ ଜଗତସିଂହପୁର, ଜଗତସିଂହପୁର କହିଲା ଭାଇ ମୋର ଗୋଟେ ଲାବ୍ରାଡର ଫିମେଲ୍ଟା ଅଛି ମୁଁ ନେବି, ଆପଣ ତାକୁ କ'ଣ କହିବେ, ମାନେ କେଉଁ କେଉଁ ଜିନିଷ? ଯଦି ଦୂର ଜଗତସିଂହପୁର କେସ୍ ଆପଣ କହୁଛନ୍ତି, ତ ଆମ ଲୋକାଲିଟି ଯାଉଛି, ଗୋଟିଏ ଜିନିଷ ମୁଁ ଭାଇମାନଙ୍କୁ କହୁଛି, ଚିଟିଂ କର ନାହିଁ, ଆମେ ମେଲ୍ଟା ରଖୁଛୁ, ଆମେ ଗୋଟେ ଛପେଇକି ଆମେ ଯାହା ବି ପାଇଁ, ଠିକ୍ ଅଛି, ଆପଣ ମେଲ୍ କରନ୍ତୁ, ନିଅନ୍ତୁ, କିଛି ନାହିଁ, ଆମ ଷ୍ଟଡ୍ ବି ନ ଦିଅନ୍ତୁ, କିନ୍ତୁ ଠିକ୍ ସମୟରେ ଛୁଆଟା ଦିଅନ୍ତୁ। ଆପଣ ଯେଉଁ କହୁଛନ୍ତି ପାଣି ଛୁଆ ହେଉନି, ଛୁଆ ମରିଗଲା, ଆମକୁ ଭାଇ ସମୟ ହେଉନି, ଆମେ ଯାହା ବି ଲେଟ୍ ରହୁଛୁ କି ଆମର ଅଳିଆ, ଆଉ ଭାଇ କିଏ ଯିବ, ଯିଏ ଫିମେଲ୍ ଯାହାଛି ସେ ହିଁ ଜାଣିପାରିବ, ବାସ୍। ଆମେ ଆମେ କନସିଭ୍ କଲାପରେ ଦେଖୁଛୁ ଛୁଆ ହେଲା 8-9 ଛୁଆ, ତ ଆମକୁ 2ଟା ଛୁଆ ଦେଖିଛୁ, ଯେଉଁଟାକି ଖରାପ ଛୁଆ, ତ ସେ ଜିନିଷ କରନ୍ତୁ ନାହିଁ, ଦୟାକରିକି ଟ୍ରଷ୍ଟ ଆଉ ରହିବ, ଟ୍ରଷ୍ଟ ରହିବନି, ସେକେଣ୍ଡ ଟାଇମ୍ ଆଲବ, ଆପଣ ଅନ୍ଧ ଥରେ ହେବା ବାଡ଼ି ହେଉଛ, ସେକେଣ୍ଡ ଥର ଅଛି, ଯଦି ଟ୍ରଷ୍ଟ ଥରେ ମାଗିଲେ ସେକେଣ୍ଡ ଥର ଆସିବ ନାହିଁ ଭାଇ, ତ ମୁଁ ଷ୍ଟଡ୍ ବି କଥା କହୁ ନାହିଁ ଭାଇ, ଯେ ସମସ୍ତେ ଭାଇ ଭାଇ ପଇସା ସମାନ ନଥାଏ, ତ ଆପଣ ପାଖେ ଅଛି କି ତା ପାଖେ ନାହିଁ, ତା ପାଖେ ଅଛି ତା ମୋ ପାଖେ ନାହିଁ, ତ ମୁଁ କହୁନି, କିନ୍ତୁ ଭାଇ ଯେଉଁ ଟ୍ରଷ୍ଟ ଅଛି ସବୁବେଳେ ରଖନ୍ତୁ, ଆପଣ ଆସନ୍ତୁ, ଆପଣଙ୍କ ଦ୍ୱାରା ଆର୍ଜିକାଲି ସବୁବେଳେ ଖୋଲା ଆପଣ ପାଇଁ, କେଉଁ କୁକୁର ମୁଁ ଷ୍ଟଡ୍ ବି ନେବିନି, ଆପଣ ଏବେ ଆସନ୍ତୁ କଲିକତାରେ, ମୁଁ ନେବିନି, କିନ୍ତୁ ଟ୍ରଷ୍ଟ ବି ରଖନ୍ତୁ ଥରେ ଥରେ, ଠିକ୍ କହିଲେ। ଆମର ଏଠି ଭାଇ ଲାବ୍ରାଡର ତାହେଲେ ଆଉ ଆପଣ ଷ୍ଟାର୍ଟ କରୁଛନ୍ତି ଷ୍ଟଡ୍? ଆଜ୍ଞା ଲାବ୍ରାଡର ଆଉ ଗୋଟେ ମେଲ୍ ବି ମୋର ଅପକମିଂ ହେଲା, 10 ଦିନ ପରେ ଗୋଟେ ଭଲ ମେଲ୍ଟା ଆସୁଛି, ତା ଅପଡ଼େଟ୍ ଆପଣ 10 ଦିନ ପରେ ଜର୍ମାନ୍ ସବୁ 4ଟା ମେଲ୍ ଆଉ ଲ୍ୟାମ୍ପ ଗୋଟେ ମେଲ୍, 5ଟା ମେଲ୍ ଆସୁଛି, ଆପଣଙ୍କୁ କହିବି। ଏଇଟା ହେଲା ଷ୍ଟଡ୍ ପାଇଁ, ଆଉ ଆମ ଭାଇ ବହୁତ ଲୋକଙ୍କର ଆସୁଛି, କମେଣ୍ଟ ଆସୁଛି ପପି ପାଇଁ ଆସୁଛି, ପୁଣି ଖାସ୍ କହିଦେଉଛି ଗୋଟେ କହିଲେ ହ୍ୱାଇଟ୍ କଲର୍ ଅଛି, ହ୍ୱାଇଟ୍ କଲର୍ ପପି ମିଳୁଛି ଭାଇ, ଯଦି କହିବେ ଆମର ଆପଣ ଏଇ ଯେଉଁ ଲାଇନ୍ ଅଛି ନା ହ୍ୱାଇଟ୍ କଲର୍ ଆଉ ଚକୋଲେଟ୍ କଲର୍ ମାନେ କେତେ ପରସେଣ୍ଟ? ଭାଇ ମୁଁ ନର୍ମାଲ ଜେନୁଇନ୍ ଜିନିଷ କହୁଛି, ହ୍ୱାଇଟ୍ କଲର୍ ଡାକା ଛ ନର୍ମାଲି 10-12 ଦେଖିକି, ଠିକ୍ ଅଛି, ଲୋକ ବିକୁଛନ୍ତି 25-30 ହ୍ୱାଇଟ୍ ମାନେ କ'ଣ କହିଲେ ପୁରା ପିଓର ହ୍ୱାଇଟ୍ ଯେଉଁଟା ଆମେ ରଖୁଛୁ ଭାଇ, ଆପଣଙ୍କର ନର୍ମାଲ ଜିନିଷ କହିଲେ ନା, ମୋର ଲାବ୍ରାଡର ଷ୍ଟାର୍ଟିଂ 6,000 ବି ଛୁଆ ମୁଁ ଦେବି, ଭଲ ଛୁଆ ଦେବି, କିନ୍ତୁ ଏତେ ଭଲ ଖୋଜିବି ନାହିଁ, ଛୁଆ ଦେବି ଯେଉଁଟାକି ଭଲ ଦେଖିକି ଆପଣ କ୍ୱାଲିଟି ବାସ। ଆଉ ଯେମିତି ଆପଣ, ମୁଁ ଆଉ ଥରେ ମଧ୍ୟ କ୍ୱେଶ୍ଚିନ୍ ଆସିବି, ବହୁତ ଲୋକ କହୁଛନ୍ତି ଆମର ହ୍ୱାଇଟ୍ କଲର୍ର ଛୁଆ ଦରକାର, ଆପଣ ଆଭେଲେବୁଲ୍ କରିପାରିବେ କି, ଆପଣଙ୍କ ଏତେ କଣ୍ଟାକ୍ଟ ଅଛି? ମୋର ନିଜର ଭାଇ କହିଲି 4ଟା ମେଲ୍, ୟାକୁ ଡାକା ମିଶିଲି 4ଟା ମେଲ୍, ମୋର ହ୍ୱାଇଟ୍ ମେଲ୍ 2ଟା ଅଲରେଡ଼ି ଅଛନ୍ତି, ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍ ପେପର୍ ହ୍ୱାଇଟ୍ ଅଛି, ତ ତାଙ୍କର ଛୁଆ ଆଭେଲେବୁଲ୍ ଅଛି, ଏବେ ବି ସେ ତାଙ୍କର ଛୁଆ ବି ହେଇଛି ଗୋଟେ ଜାଗାରେ, 2ଟା ବାପା ପୁଅଙ୍କ 2ଟା ଜାଗାରେ ଛୁଆ ହେଇଛି, 13ଟା ଛୁଆ ହେଇଛି, ଚକୋଲେଟ୍ 4ଟା ଅଛି ଆଉ ହ୍ୱାଇଟ୍ ଅଛି 9ଟା। ତେଣୁ ଅଲରେଡ଼ି ଆପଣ ଯଦି ଚାହୁଁଛନ୍ତି, ବହୁତ ଲୋକ କମେଣ୍ଟ କରି ଆସୁଥିଲା କି ଆମର ଭାଇ ହ୍ୱାଇଟ୍ କଲର୍ ଆପଣ ଲାବ୍ରାଡର ଦିଅନ୍ତୁ, ଯେଉଁଟାକି ଆପଣ ହ୍ୱାଇଟ୍ ବୋଲି ଲୋକ ଅଫ୍ ହ୍ୱାଇଟ୍ ନ, ପୁରା ପେପର୍ ହ୍ୱାଇଟ୍ ଦେଇଦେବେ, ଏଇଟା ଯଦି ଆମେ କହିବା ଯେମିତି ଆପଣଙ୍କ ଟିକେ ବ୍ରାଉନିସ୍ କିମ୍ବା ଫୋନ୍, ନାଇଁ ନାଇଁ ମୁଁ ଯେଉଁଟା ଦେବି, ଶୁଣ, ଲୋକ ହ୍ୱାଇଟ୍ କହିକି ଫୋନ୍ ପେଲୁଛନ୍ତି ମାନେ ଅଫ୍ ହ୍ୱାଇଟ୍ ଦେଇଛନ୍ତି ଟିକେ, ବଟ୍ ହ୍ୱାଇଟ୍ଟା ମାନେ ପେପର୍ ହ୍ୱାଇଟ୍, କ୍ଷୀର ଭଳିଆ ହ୍ୱାଇଟ୍ ଧଳା ରହିବ, ତ ସେଇଟା ମୁଁ ଆପଣଙ୍କୁ ଦେବି। ତେଣୁ ଆପଣ ଯଦି ହ୍ୱାଇଟ୍ କଲର୍ ନେବାକୁ ଚାହୁଁଛନ୍ତି, ଏଠି ଆପଣ ଆର୍ଜେ କେନାଲ ଆଭେଲେବୁଲ୍ ଅଛି, ଛୁଆ ଏଠୁ ଆପଣ ନେଇପାରିବେ, ଷ୍ଟଡ୍ ପାଇଁ ମଧ୍ୟ ଏଠି ଆପଣ ଡାକାକୁ ଦେଖିଲେ କେମିତି ତା ରହୁଛି, ଖାଇବା ପିଇବା ମୁଁ ସେ ହିସାବରେ କହିଥିଲି ଯେ ଆପଣ ଖାଇବା ପିଇବା ଭାଇ କ'ଣ ଦେଉଛନ୍ତି, ଡିଟେଲ୍ସରେ କୁକୁର ବିଷୟରେ ଆପଣ ବୁଝିଦେଲେ। ଆଉ ଯେତେବେଳେ ବି ଆସୁଛନ୍ତି ସବୁବେଳେ କଲ୍ କରନ୍ତୁ, କଲ୍ କରିକି ଆପଣ କଲ୍ କରିକି ଆଜ୍ଞା, ଯଦି କଲ୍ ନ ଉଠାଇଲେ ଆପଣ ହ୍ୱାଟ୍ସଆପ୍ ଟିକେ କରିଦେବେ, ହ୍ୱାଟ୍ସଆପ୍ କଲା ପରେ ଆମେ ଜାଣିପାରୁଛୁ କିଏ କ'ଣ ଗଲା, ସବୁବେଳେ କଲ୍ଟା ଉଠା ପସିବୁଲ୍ ଭାଇ ନଥାଏ, ତେଣୁ ଏଇଟା ମଧ୍ୟ ଆପଣ ଦେଖନ୍ତୁ। ଆଉ ଆମର ଭାଇ ଯଦି କହିବେ ଆପଣ ମୋତେ ଏତେ ଜର୍ମାନ ସେପଟେ ଆମେ ପୂର୍ବରୁ ଦେଖିଲୁ ଆଉ ଏଥିରେ ଲାବ୍ରାଡର ଦେଖୁଛୁ, ଭେଟନେରିଆନ୍ କେମିତି କ'ଣ ଆପଣ କେଉଁଠିକି ଯାଉଛନ୍ତି? ଭାଇ ଆମର ତ ଏଇଠୁ ଓଇଟୁ ପାଖରେ, ବଟ୍ ଆମର ଜଣେ ଡକ୍ଟର ରାଜେଶ ମହାପାତ୍ର ଅଛନ୍ତି, ଯିଏକି ଓଡ଼ିଶାର ବେଷ୍ଟ ଡକ୍ଟର ହେବେ, ସିଏ ଆମର ଦେଖନ୍ତି। କେଉଁଠି ଭାଇ ତାଙ୍କ ଲୋକେସନ୍? ସିଏ ଜବ୍ କରନ୍ତି, ଆମର ଭେଟନେରୀ ଡକ୍ଟର ସିଏ ଅଛନ୍ତି, ମାନେ କ୍ଲିନିକ୍ ତାଙ୍କର ଅଛି ନା? ସିଏ ଭାଇ ଘରେ ଆସିକି ଆମର ଦେଖନ୍ତି, ଆମେ କ୍ଲିନିକ୍କୁ ନାହୁଁ ନାହିଁ କାହିଁକି, କାରଣ ବାହାର ଇନଫେକ୍ସନ୍ ପାଇଁ ଆମେ ବାହାରକୁ କୁକୁର ନେଉନାହିଁ,
ତାଙ୍କ ଫିସ୍ ସେ ଆମର ବହୁତ ନିଅନ୍ତିନି, ବହୁତ କମ୍ ନିଅନ୍ତି, ଆଉ ସେ ବହୁତ ଗ୍ରେଟ୍ ପର୍ସନ୍, ଆଉ ସେ ବହୁତ ବହୁତ ହେଲ୍ପଫୁଲ୍ କରନ୍ତି। ଯଦି ବି କାହାର ଦରକାର ହୁଏ ତାଙ୍କ ନମ୍ବର ଆମେ ଦେଇପାରୁ, ଆଉ ସେ ବହୁତ ହେଲ୍ପଫୁଲ୍ ପିଲା। ଆଉ ଏ ହିସାବରେ ପଚାରିଲି କ'ଣ ଦେଖନ୍ତୁ, ବହୁତ ଲୋକ ଭାଇ କୁକୁର ରଖୁଛନ୍ତି, ପପି ରଖୁଛନ୍ତି, ଜାଣିପାରୁନି କେଉଁ ଭେଟେରିନାରୀ ପାଖକୁ ଯିବି। ଯଦି ଭାଇ ଭୁବନେଶ୍ୱର ରହୁଛନ୍ତି ଭାଇ, ଆଉ ଯେମିତି ରାଜେଶ ସାର୍ଙ୍କ କଥା କହିଲେ, ଆପଣ ଯଦି ଭୁବନେଶ୍ୱର ଆପଣ ଡଗ୍ ଖରାପ ହେଲା, ଆପଣ ୟାକୁ ତାକୁ କନସଲ୍ଟ ନ କରିକି ଗୋଟେ ଡକ୍ଟର କନସଲ୍ଟ କରନ୍ତୁ, ଆଇଦର ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ଆପଣଙ୍କ ନିୟରେବୁଲ୍ ଯିଏ ପାଖରେ ଅଛି ତାକୁ ଦେଖାନ୍ତୁ। ଡେରି କରନ୍ତୁନି, ଆପଣ ୱେଟ୍ କରିବେ, ମୁଁ ଯିବି ସେଠିକି ତାକୁ କଲ୍ କରିବି, ସେଟା କଲ୍ ହେଲା ଆପଣ ଅବହେଳା ହେଇଗଲା, ଯନ୍ତ୍ରଣା ଦେହ ଖରାପ ଅଧିକ ବେଳେ ବେଳେ ଡେଡ଼୍ ହେଇଯାଉଛି, ଏଇଭଳିଆ କେସ୍ ବହୁତ ଆସୁଛି ଭାଇ। ତ ମୁଁ ଫାଷ୍ଟ ଜିନିଷ କହିବାକୁ ଚାହେଁ, ଆପଣଙ୍କ ନିୟରେବୁଲ୍ ଯେଉଁଟା ମେଡ଼ିକାଲ ପାଖରେ ଅଛି, ପେଟ୍ସପ୍ କି ଯାହା ବି ମେଡ଼ିକାଲ ପାଖରେ ଅଛି, ତୁରନ୍ତ ଯାଇକି ଆଣନ୍ତୁ। ତେଣୁ ଏଇଟା ମଧ୍ୟ ମୁଁ ପଚାରିଲି, ବହୁତ ଲୋକ ଯେଉଁଗୁଡ଼ା କମେଣ୍ଟ କରି ଆସୁଛି ଭାଇଙ୍କ ସହିତ ପଚାରିଲି, କାରଣ ତାଙ୍କ ଏକ୍ସପିରିଏନ୍ସ ହେଉଛି, ବହୁତ ଲୋକ ମଧ୍ୟ ଏଥିରୁ ଯଦି କହିବା ତାଙ୍କର ଯାହା ହେଲେ କିଛି ଲାଭ ହେଇପାରିବ। ତେବେ ଏଠି ଆପଣ ମାନେ ଡାକା ପରେ ରଟିଲାରେ ମଧ୍ୟ ଦେଖିପାରୁଥିବେ ଭାଇ, ଏହା ନାଁ କୁହନ୍ତୁ ଭାଇ। ୟା ନାଁ ଜ୍ୟାକି ଭାଇ, ୟା ଏଜ୍ 2 ବର୍ଷ, ଏଇଟା ବି ସୋ କ୍ୱାଲିଟି ଡଗ୍ ଅଛି, ୟାର ପେପର୍ ବି ଅଛି। ଆଉ ଏଠି ଭାଇ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରି ଭୁଲି ଯାଇଥିଲେ, ଡାକା ଯେତେବେଳେ ଆପଣ ଧରିଥିଲେ, ଡାକା ସାଙ୍ଗେ ଯିଏ ମିଟିଂ କରୁଛି ମନେକର ତା'ର ଯଦି କେସିଆଇ ଅଛି, ଆଉ ଅଲରେଡ଼ି ଡାକାର କେସିଆଇ ଥିବ, ତାହେଲେ ତା କେସିଆଇ ପେପର୍ ହେଇପାରିବ। ଆଜ୍ଞା, ତେଣୁ ଏଇଟା ମଧ୍ୟ ଆପଣ ସନ୍ଦେହ ଦୂର ହେଲା। ଆଉ ଏଇଟା ମଧ୍ୟ କେସିଆଇ ରେଜିଷ୍ଟର ଦେବ, ଆଜ୍ଞା ଏଇଟା କେସିଆଇ ରେଜିଷ୍ଟର ଅଛି, ଯେଉଁମାନେ ବହୁତ ଲୋକ ଭାଇ ବୁଝିପାରୁନାହାନ୍ତି କେସିଆଇ, କେସିଆଇ ଅର୍ଥ ଆପଣ ଟିକେ ବୁଝାଇ ଦିଅନ୍ତୁ ଆପଣ ଲାଙ୍ଗୁଏଜ୍। କେସିଆଇ ଅର୍ଥ ଆପଣ ପିଲାବେଳେ ଖେଳୁଥିବେ, ସ୍କୁଲରେ ଖେଳୁଥିବେ, ଗୋଟେ ସାର୍ଟିଫିକେଟ୍ ପାଆନ୍ତି, ସେଇଟା କ'ଣ କହନ୍ତି ଆପଣ, ପ୍ରାଇସ୍ କହନ୍ତି। ତ କେସିଆଇ ଅର୍ଥ ଏମାନଙ୍କର ଜେନେରେସନ୍ ଗୋଟେ ଥାଏ, ତ ଇଏ କେଉଁ ଜେନେରେସନ୍ କ'ଣ, ତ ଷ୍ଟାର୍ଟିଂରୁ ଅନନ୍ ପେଡ଼ିଗ୍ରି ଷ୍ଟାର୍ଟ ହୁଏ, ଯେଉଁଟାକି ମାନେ ଷ୍ଟାର୍ଟିଂରେ ରହେ, ଅନନ୍ ପେଡ଼ିଗ୍ରି ବାପା ମାଆ ରହନ୍ତି, ତ ସେଇଠୁ ଜେନେରେସନ୍ ତାଙ୍କର ଷ୍ଟାର୍ଟ ହେଲା, ତ ତା'ପରେ ଜେନେରେସନ୍ ଯାଇ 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 ଭଲ ଜେନେରେସନ୍ ମାନେ ଆସନ୍ତି, ତ ସେଟାକୁ ଦେନ୍ କେସିଆଇ କହନ୍ତି। କେସିଆଇ ଆପଣ ଯେମିତି ମୁଁ କହିବି, ଯଦି ଗୋଟେ ଲାଇନ୍ରେ କେନେଲ୍ କ୍ଲବ୍ ଅଫ୍ ଇଣ୍ଡିଆ ଦେଖନ୍ତୁ, ଆମର ଯେଉଁ କୁକୁର ରହୁଛନ୍ତି ତାଙ୍କର ଗୋଟେ ଗୋଟେ ସାର୍ଟିଫିକେଟ୍ ବା ରେଜିଷ୍ଟ୍ରେସନ୍ ରହୁଛି, ସେଇଥିରେ ଭାଇ ତାଙ୍କର କେତେଟା ଲାଇନେଜ୍ ଥିବ, 3 ଲାଇନେଜ୍। ଆଜ୍ଞା, 3 ଲାଇନେଜ୍ ତାଙ୍କ ରେକର୍ଡ ଥିବ ବା ହିଷ୍ଟ୍ରି ଥିବ, ସେଇଟା ହେଉଛି ମାନେ ଆପଣଙ୍କର ଜାକିର ବାପା, ତା ବାପାର ବାପା, ବାପା ନା କ'ଣ, ତା ବାପା, ତା ବାପାର ବାପା ସବୁ ଦେଖୁଛନ୍ତି, ଯିଏ ଯାଇ ପାରିଲା ଭାଇ ରୁହେ, ମାନେ 7 ଜେନେରେସନ୍, ଆପଣ ଜେନେରେସନ୍ ଦେଖିଲେ ଭାଇ ବହୁତ ଅଛି। ନା ନା, ଆମର ଯେଉଁ ପେପର୍ କେତେଟା ମାନେ ଲେଖା, 3 ତିନିଟା ଜେନେରେସନ୍ ଲେଖା ହେଇଥାଏ, ତେଣୁ ଏଇଟା ହେଲେ କ'ଣ କି ଆପଣ ଜାଣିପାରିବେ କୁକୁରର ଅରିଜିନ୍, ଯଦି କହିବା ତା ବାପା ମାଆ କେଉଁଠି, ତା ଗ୍ରାଣ୍ଡ ପ୍ୟାରେଣ୍ଟସ୍ କେଉଁଠି ଅଛନ୍ତି, ତା ଲାଇନେଜ୍ଟା କେମିତି କ'ଣ ହେବ ଏଇଟା ଜାଣିପାରିବେ। ବହୁତ ଲୋକ କହିବେ ଭାଇ ଆମକୁ କେସିଆଇ ପେପର୍ ଦିଅନ୍ତୁ ନା, ଆମକୁ ଅଧିକ ପଡ଼ିବ, କେସିଆଇ ଆଉ ୱିଦାଉଟ୍ ନନ୍ କେସିଆଇ କ'ଣ ଫରକ ରହିବ ଭାଇ? ଆପଣ ଯେଉଁଟା କହୁଛନ୍ତି ପେପର୍ଟା, ପେପର୍ ଯେଉଁ କେସିଆଇ ବାଲା କହିକି ଯେଉଁ ପେପର୍ ପାଇଁ ଅଧିକ ପଡ଼ିନି, ଆକ୍ଚୁଆଲି ଗୋଟେ ଡଗ୍ ଅଲରେଡ଼ି ସୋ ୱିନିଂ ହେଇଗଲା, ତ ତା ଡିମାଣ୍ଡ ବଢ଼ିଯାଏ, ଠିକ୍ ଅଛି, ତ ତା ଡିମାଣ୍ଡଟା ଏଥିପାଇଁ ବଢେ ଯେ ଅଲରେଡ଼ି ଡଗ୍ଟା ୱିନିଂ ଡଗ୍ ହେଇଗଲା, ସେଇଟା ତ ସେ ଅଲଗା କ୍ୟାଟେଗୋରୀ ପଳେଇବ, ନର୍ମାଲ ଡଗ୍ ଯେଉଁଟା ସୋ, ଏ ସୋ ଖେଳିପାରିଲାନି ଯେହେତୁ କୋଭିଡ଼ ଥିଲା, 2 ବର୍ଷରେ ସୋ ନାହିଁ, ତ ଖେଳି ପାଇଲା ନାହିଁ, ସେଇଟା କିଛି ମୋର ବନ୍ଧୁକ ଅଛି, ଛାଡ଼ ଖେଳିଲା ନ ଖେଳିଲା ଘରେ ଅଛି ଭଲ ଅଛି, ଅନ୍ଲି ବର୍ଷ ପାଇଁ ୟାର କେସିଆଇ ସମୟ ଆପଣଙ୍କୁ 18 ଦେବି, ୱିଦାଉଟ୍ କେସିଆଇ 14 ଦେବି, ଫିକ୍ସ। ତେଣୁ ଭାଇ ଏଠି ଆପଣ ଯେମିତି କହୁଛନ୍ତି, କିନ୍ତୁ ମୁଁ ପ୍ରିଫର କରିବି ଆପଣ କେସିଆଇ ନିଅନ୍ତୁ, କାରଣ ଦେଖନ୍ତୁ ଆପଣ 4000 ଭାଇ ରଖିବେ। ମୁଁ ଗୋଟେ ଜିନିଷ କହିଲି, ଆପଣ ଯେଉଁ କହିଲେ କେସିଆଇ ନିଅନ୍ତୁ, ଲୋକ ସେଇ ଜିନିଷଟା କେସିଆଇ ପେପର, ପେପର ଆସିବାକୁ ଲେଟ୍ ଅଛି, ଲୋକ ଯେଉଁ କହୁନାହାନ୍ତି 25 ମାସକର ଛୁଆର ପେପର, ମାସକର ପସିବୁଲ୍ ହୋଇନାହିଁ, ପ୍ରୋସିଡ଼ ଅଛି, ଆମେ ପେପର ଆପ୍ଲାଏ କଲା ପରେ ଆମକୁ 1.5-2 ମାସ ମିଳିଯାଏ, ତ କୋଭିଡ଼ ସମୟରେ ମୋର 2 ମେଲ୍ ଅଛନ୍ତି, ଏପର୍ଯ୍ୟନ୍ତ ପେପର ଆସିଛନ୍ତି, ତାଙ୍କର କାଲି କିଆଁ ପରଦିନ ଆସିବ, ତ ସେଇଟା ଲୋକ ଧୈର୍ଯ୍ୟ ଧରନ୍ତୁ। ଇଭିନ୍ ଯଦି ଆପଣ ପ୍ରୋବ୍ଲେମ୍ ହେଉଛି, ସେ ପେପର ପଇସା କାଟିକି ଆମକୁ ଦିଅନ୍ତୁ, ଆମେ ଯେତେବେଳେ ଆପଣ ହ୍ୟାଣ୍ଡ ଓଭର କରିବୁ ଛୁଆ, ଆପଣ ପଇସା ଆମକୁ ଦେବେ। ତ ଦେଖନ୍ତୁ ବହୁତ ଲୋକ ପ୍ରୋସେସ୍ ଜାଣିନାହାନ୍ତି, ଯଦି ଆପଣ ଗୋଟେ ଛୁଆ ହେଉଛି ଆପଣ ତା ପେପର ଆପ୍ଲାଏ କରିବେ, ଗୋଟେ ଏତିକି ଦିନ ଟାଇମ୍ ରହୁଛି, ତାପରେ ପେପର ରେଜିଷ୍ଟ୍ରେସନ୍ ହେବ, ଚଢ଼ିବ, ତା ଲାଇନେଜ୍ ଆସିବ, ସେଇଟା ମଧ୍ୟ କିଛି ଟାଇମ୍ ଲାଗିବ, ସେଇଟା ବୁଝନ୍ତୁ ପ୍ରଥମେ, ସେଇଟା ବୁଝିଲେ ଆପଣ ଯେଉଁ ଡାଉଟ୍ ଅଛି ସନ୍ଦେହ ଅଛି କ୍ଲିୟର୍ ହେଇପାରିବ। ଆଉ ଯେମିତି ଭାଇ ଜାକି କହିଲେ, ଜାକିକି ବର୍ତ୍ତମାନ 2 ବର୍ଷ ନା କେତେ, ହଁ 2 ବର୍ଷ ଭାଇ, 2 ବର୍ଷ ପରଫେକ୍ଟ 2 ବର୍ଷ। ଆଉ ରଟଲର ଆପଣ ଆପଣଙ୍କ ହିସାବରେ କ୍ୱାଲିଟି କ'ଣ ରହିବ ଭାଇ? ଆପଣ ତ ନିଜେ ଦେଖୁଛନ୍ତି, ଆପଣ ସାମ୍ନାରେ ଅଛି, କ୍ୱାଲିଟିରେ ମୁଁ କିଛି କହିବାକୁ ଚାହୁଁନି, କୁକୁର ହାଇଟ୍ ବି ହାଇଟ୍ ବି ଭଲ ଅଛି, ଷ୍ଟ୍ରକ୍ଚର୍ ଦେଖନ୍ତୁ, ନର୍ମାଲ ହେଡ଼୍ ସେପ୍ ବି ଦେଖନ୍ତୁ, ୟାର ଗ୍ରୋଇଂ ଷ୍ଟେଜ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ, ଆହୁରି ଅଛି। ଆଉ ଗୋଟେ କଥା, ଏବେ ଖରା ପାଇଁ କୁକୁରଟି ଝଡ଼ିଛି ବହୁତ, ଯେହେତୁ ଖରା ପାଇଁ ଟିକେ ଖାଇବା ପ୍ରୋବ୍ଲେମ୍ କରୁଛି, ଝଡ଼ିଛି ବହୁତ। ତେଣୁ ଏଠି ଭାଇ ଆପଣ ଯେମିତି ଜର୍ମାନ ସେପଟେ ଏତେ ରଖୁଛନ୍ତି, ରଟଲର ଗୋଟେ, ଆଜ୍ଞା ରଟଲର ଗୋଟେ, ଯେତେବେଳେ ଖୋଲି ଦେଉଛନ୍ତି କେମିତି କ'ଣ ରହୁଛି ଭାଇ? ମୋର ସବୁ ମେଲ୍ ମିଶିକି ରହୁଛନ୍ତି, କୁହନ୍ତି ରଟଲର ଜର୍ମାନ ସହ ପଢ଼ନ୍ତିନି କି ଲାବ୍ରାଡୋର ପଢ଼ନ୍ତିନି। କେବେ ଭାଇ ଏତେ ଦିନ ହେଲା ରଖିଲେ, କେବେ ଏମିତି ଗୋଟେ ଇନ୍ସିଡେଣ୍ଟ ହେଇଛି ଭାଇ? ଇନ୍ସିଡେଣ୍ଟ ଏଠି ହୁଏ କେତେବେଳେ, ଯେତେବେଳେ ଫିମେଲ୍ଟା ମ୍ୟାଚୁରିଟି ପାଇଦେବ, ଫିମେଲ୍ଟା ପଳେଇ ଆସେ ବାହାରକୁ, ତ ସବୁ ମେଲ୍ ତାଙ୍କ ଉପରେ ଚଳାଯାଏ, ତ ସେତିକି ତାଙ୍କ ମଧ୍ୟ ଝଗଡ଼ା ହୁଏ, ନହେଲେ ନାହିଁ କିଛି ନାହିଁ। ତେଣୁ ରଟେଲର ମଧ୍ୟ ଆପଣ ଏଠି ଦେଖନ୍ତୁ, ଷ୍ଟଡ୍ ପାଇଁ ଯେଉଁମାନେ ଚାହୁଁଛନ୍ତି ଭାଇ, ୟା ଡାଏଟ୍ କ'ଣ ରହିବ, କେମିତି କ'ଣ? ୟା ଡାଏଟ୍ ଭାଇ ସକାଳେ 1/2 କିଲୋ ର ଚିକେନ୍, ପେଡ଼ିଗ୍ରି 300, ସେକେଣ୍ଡ ହାଫ୍ରେ ଚିକେନ୍ ରାଇସ୍,
ଆଉ ଅଭିଜା ଯେମିତି ଆପଣ ଖରାଦିନ ଆସିଲେଣି ଦହି କଥା ବେଶୀ ମେନସନ୍ କରୁଛନ୍ତି ଦହି ଦହି କଥା ଏଥିପାଇଁ ମେନସନ୍ କରୁଛି କ୍ଷୀର ଫିର କି ଅଲଗା କ'ଣ ଦେଲେ ଗରମ ପେଟ ଗରମ ହେଲେ ଝାଡ଼ା ଫାଡ଼ା କରେ ଦହିଟା ସଫିସିଏଣ୍ଟ ଦେଲେ କୁକୁର ଗ୍ରୋଥ ଆଉ ତା ପେଟ ଯେତେ ପେଟ କୁକୁର ଥଣ୍ଡା ରହିବ ସେତେ ଭଲ ଏଇଟା କ'ଣ ଆପଣ କେବଳ ଖରାଦିନ ଦେଉଛନ୍ତି ନା ନାଇଁ ଏଇଟା ସ୍ପେସିଫିକ୍ ଖରାଦିନ ପାଇଁ ମୁଁ କରେ ଅଧିକ ଆଉ ଅଲଗା ଦିନେ ବର୍ଷା ଦିନେ ଚିକେନ୍ ରାଇସ୍ ସଫିସିଏଣ୍ଟ ଦୁଇ ଟାଇମ୍ ଦେଉ ଶୀତ ଦିନେ ଦୁଇ ଟାଇମ୍ ଚିକେନ୍ ରାଇସ୍ ଦେଉ କାରଣ ଆମ ପ୍ରୋବ୍ଲେମ୍ ହୁଏ ନାହିଁ ଖରାଦିନ ଏଥିପାଇଁ ଦୁଇ ଟାଇମ୍ ଚିକେନ୍ ରାଇସ୍ ଦେଇପାରୁନୁ ଦେହ ଝାଡ଼ା ହୋଇଯାଏ କି ଇନକେସ୍ ଦେହ ଖରାପ ହୋଇଯାଏ ଡାଇଜେସନ୍ ପ୍ରୋବ୍ଲେମ୍ ପ୍ରଚୁର ଯେତେ ଆପଣ ଆରିଷ୍ଟ ଯାଏ ଯେତେ ଯାହା ଦିଅନ୍ତୁ ଡାଇଜେସନ୍ କଣ୍ଟ୍ରୋଲ୍ ହୁଏ ନାହିଁ ଆଜ୍ଞା ତେଣୁ ଏଠି ଆପଣ ଯେଉଁ ଦହି ଦେଉଛନ୍ତି ଶୁଣ ଖଟା ଦେବା ଯେଉଁଟା କହିବେ ଆମର ଘୋଳ ଦହି ଓମ୍ଫେଡ୍ ଦହି ଯେଉଁଟା ମିଳେ ସେଇ ଦହିଟା ଆମେ ଦେଉ ଖଟା ଦହି ବସା ଦହି ଆଜ୍ଞା ବସା ଦହି ଏଇଟା ଜାଣନ୍ତୁ ବହୁତ ଜାଣିପାରିବେ ମିଠା ଦହିଟା ଦେବ ଯେଉଁ ଦେଉନାହାନ୍ତି ସେଇଟା ଆହୁରି ଭଲ କିନ୍ତୁ ସେଇଟା କ୍ୱାଣ୍ଟିଟିରେ କମ୍ ଦେବେ କାରଣ ତା'ର ସୁଗାର ଓମ୍ଫେଡ୍ ଆପଣ ଓମ୍ଫେଡ୍ କି ଆମଦିନ ଆଣନ୍ତୁ ବହୁତ ଭଲ ପଡ଼ୁଛି କିଛି ଅସୁବିଧା ନାହିଁ ଆଉ ଲୋକ ଯେଉଁ ଘରେ ଦହି ବସିଛନ୍ତି ସେ ବି ଆହୁରି ଭଲ କିନ୍ତୁ ଆପଣ ମିଠା ଦହିରେ ଏକ୍ସପେରିଏନ୍ସ କଲେ ଦହିଟା କାଳେ ଯେଉଁ ଲୋକ ଚିନି ପକାଉନି ସେ ଜିନିଷ କରିକି ଦେବେ ନାହିଁ କେବେ ତାଙ୍କର ୱାନ୍ ପ୍ରୋବ୍ଲେମ୍ ହେଇଯିବ ତେଣୁ ଆପଣ ଦେଖନ୍ତୁ ଯେଉଁ ଆମର ବର୍ଷା ଦହି ଅଛି ଯେଉଁ ଦେଇପାରିବେ କିଛି ଅସୁବିଧା ନାହିଁ ଆଉ ଦୁଇ ବର୍ଷ ହେଇଗଲାଣି ଭାଇ ଇଏ କେତେଟା ମିଟିଂ ହେଇଯିବ ଭାଇ ୟାକୁ ମୁଁ 12 ମିଟିଂ କରିଛି 12 ଛୁଆ ବିକି ସାରିଲାଣି ଏବେ ୟାର ରିସେଣ୍ଟଲି ଗୋଟେ ସବୁ ସକ୍ସେସଫୁଲ କେଉଁଠି ମାନେ ଖରାପ ହେଇନି ଆଉ ଏବେ ରିସେଣ୍ଟଲି ଗୋଟେ ଜାଗାରେ 9 ଛୁଆ ହେଇଛି ଆପଣ ମୁଁ ବି ଦେଖିବି ଟାଇମ୍ ଦିଅନ୍ତୁ ଏ 12 ଦିନ ଛୁଆ ହେଇଛି ତେଣୁ ଆପଣ ଯଦି ରଟୁଲେ ଛୁଆ ମଧ୍ୟ ନେବାକୁ ଚାହୁଁଛନ୍ତି ଯୋଗାଯୋଗ କରିପାରିବେ କିଛି ଦିନ ଭିତରେ ରଟୁଲେ ଛୁଆ ମୁଁ ଗୋଟେ ଜିନିଷ କହୁଛି ମୁଁ ନିଜ ବ୍ରିଡିଂର ଛୁଆ ଦେଉଛି ବାହାର ବ୍ରିଡିଂର ଛୁଆ ଦେଇପାରୁନି ଏଥିରେ ଆଉ ଯଦି ବାହାର ବ୍ରିଡିଂର ଭଲ ଛୁଆ ଦେବି ତାହେଲେ କମ୍ପ୍ଲେନ୍ ଆସୁଛି ସେଥିପାଇଁ ନିଜ ଜିନିଷ ଦେଖି ଦେଉଛି ଛୁଆ କାରଣ ମୋର ରଟୁଲେ ଏତେ ନଲେଜ୍ ପାଇଁ ନାହିଁ ଯାଇଥିଲି ଇଚ୍ଛା ହେଲା ସକ୍କୁ ରଖିଦେଲି ତେଣୁ ଆପଣ ଯଦି ଚାହୁଁଛନ୍ତି ଛୁଆ ନେବାକୁ ଦେଖିବାକୁ ତା ଫାଦର କେମିତି ଏଠି ଆପଣ ଅଲରେଡ଼ି ତ ଭିଡ଼ିଓ ଦେଖିବେନି କିନ୍ତୁ ଫିଜିକାଲି ମୁଁ ଜାଣିଛି ସବୁବେଳକୁ ଆପଣ ଗୋଟେ ଫିଜିକାଲ ଯାଇ ଦେଖନ୍ତୁ ଛୁଆ କେମିତି ରହୁଛି କୁକୁର କେମିତି ରହୁଛି ଅଲରେଡ଼ି ଆପଣ ମାନେ ଆପଣ କହୁଥିଲେ ରଟୁଲେ ବହୁତ କାମୁଡ଼େ ଆପଣ ଦେଖିପାରୁଥିବେ ଏଇଠି ଦେଖନ୍ତୁ ଆଗ୍ରେସିଭନେସ୍ କିଛି ନାହିଁ ଆଗ୍ରେସିଭନେସ୍ ନାହିଁ ବହୁତ ଲୋକ କହିବେ ଆପଣ ତାକୁ ମାରନ୍ତୁ କିଛି ନାହିଁ ଆପଣ ନର୍ମାଲି ଏମିତି କିଛି ଦେଖନ୍ତୁ ରଖନ୍ତୁ ରଟୁଲେ କାମୁଡ଼ା କାହିଁ ଆଜ୍ଞା କ'ଣ କାମୁଡ଼ା କହୁଛନ୍ତି ଏଇଟା ଚିନ୍ତାଧାରା ଖରାପ ଆପଣ ଚିନ୍ତାଧାରା ନିଜେ ଚେଞ୍ଜ କରନ୍ତୁ ଆପଣ ରଖୁଛନ୍ତି ସେଇ ହିସାବରେ ଡିପେଣ୍ଡ ଆପଣ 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 ଛୁଆଟା ଆପଣ କେମିତି ପାରୁଛନ୍ତି ଆପଣ ଘର ଛୁଆ ଯେମିତି ନିଜ ଛୁଆ ପାରୁଛନ୍ତି ଏହାକୁ ସେଭଳି ଭଲ ପାଇ ଦିଅନ୍ତୁ ଏ କିଛି ଆପଣ କରିବେ ନାହିଁ ଲୋକଙ୍କ ଚିନ୍ତା ରଟୁଲେ ଆସିଲେ କାମୁଡ଼ି ଦେବ ସେ ଜିନିଷ ଆଜ୍ଞା ନାହିଁ ଗୋଟେ ଛୋଟ ଛୁଆ ପାଣି ଛାଡ଼ନ୍ତୁ ସେ କାମୁଡ଼ିବ ନାହିଁ ତା ସହ ଇଭିନ୍ ଖେଳିବ ସେ ଓଲଟା ତେଣୁ ଏଇଟା ମଧ୍ୟ ଆପଣ ବହୁତ ଯେମିତି ମିଥ୍ ରହୁଛି ଭାଇ ମଧ୍ୟ ଏଠି ତାକୁ କ୍ଲିଅର କରୁଛନ୍ତି ଆଉ ରଟେଲର ଉପରେ ମଧ୍ୟ ଆପଣ ବହୁତ ଡାଉଟ୍ ଆଜି କ୍ଲିଅର ହେଇଥିବ ତେବେ ଭାଇ ଆକ୍ଟିଭିଟି ଯେମିତି କହିବେ ଆପଣଙ୍କ ହିସାବରେ କେତେ ଆକ୍ଟିଭ ମାନେ ଗୋଟେ ଦିନରେ କେତେ ଆକ୍ଟିଭ କରିବା ଦରକାର ଖେଳକୁଦ ଯଦି କହିବା ଭାଇ ନର୍ମାଲ ଆପଣଙ୍କୁ କହୁଛି ତାଙ୍କୁ ରଡ୍ ଜର୍ମାନ ସବୁ ତାକୁ ୱାର୍କଆଉଟ୍ ଦରକାର ସବୁବେଳେ ଏମାନଙ୍କ ୱାର୍କଆଉଟ୍ ହେଇଗଲେ ଗଲା ଯେହେତୁ ମୋର ଓପନ୍ ସ୍ପେସ୍ ଅଛି ମୁଁ ସବୁତକ ମେଲକୁ ଛାଡ଼ିଦିଏ ଖୋଲା ସେମାନେ ମନ ହିସାବ ବୁଲନ୍ତି ତ ତାଙ୍କର ଖେଳକୁଦ ହେଇଯାନ୍ତି କିଛି ଟେନସନ୍ ଆମର ନାହିଁ ଆମେ ବାହାରେ ବସିଲୁ କି ଆମେ କଥା ହେଲୁ କ'ଣ କଲୁ କିଛି ନାହିଁ ସେ ଇଭିନ୍ ଆପଣ କହିଲି ସକାଳ 7:00 6:00 7:00 ଦିନ 12:00 ପରେ ଯେହେତୁ ଖରା ହେଉଛି ଖାଇବା ଯେହେତୁ 8:00 ତାକୁ ନର୍ମାଲ ଦହି ପହି ଦେଇକି ପାଣି ଫାଣି ଦେଇ ଭିତରେ ବନ୍ଦ କରାଯାଏ ଷ୍ଟଡ୍ ପାଇଁକା ରେଡି ଅଛନ୍ତି ଛୁଆ ମଧ୍ୟ ତାଙ୍କର ରେଡି ହେଉଛନ୍ତି ଆପଣ ସେଇଟା ମଧ୍ୟ ବୁଝିପାରିବେ ଆଉ ଷ୍ଟଡ୍ ପାଇଁ ଖାସ୍ କରି ଆପଣ ଯଦି ଚାହୁଁଛନ୍ତି କଣ୍ଟାକ୍ଟ କରିପାରିବେ ଏଠି ଆର୍ଜେକେ ନେଲେ ବର୍ତ୍ତମାନ ଆମ ସାଙ୍ଗେ ଆଜି ଥିଲେ ରଞ୍ଜୁ ଭାଇ ଯିଏକି ଆପଣଙ୍କୁ ବଢ଼ିଆ ବଢ଼ିଆ ଗୋଟେ ଲାବ୍ରାଡର ଦେଖେଇଲେ ଆଉ ଆପଣଙ୍କର ଜ୍ୟାକିକୁ ଦେଖେଇଲେ ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ସ୍କ୍ରିନ୍ରେ ନମ୍ବର ଆସୁଛି ଆପଣ କଲ୍ କରନ୍ତୁ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଘଣ୍ଟେ ବଜାନ୍ତୁ ଭିଡ଼ିଓ ଲାଇକ୍ ସେୟାର କରିବାକୁ କମେଣ୍ଟ କରନ୍ତୁ ତେଣୁ ଆଜି ଶୁଭମ ଭାଇ ଆମର ରଞ୍ଜୁ ଭାଇ ଆପଣଙ୍କର ଗୋଟେ ବଢ଼ିଆ ଦେଖେଇଲେ ଷ୍ଟଡ୍ ପାଇଁକା ଡାକାକୁ ଆପଣ ଏଠି ୱାର୍କିଂ ଆୱାରରେ କଲ୍ କରନ୍ତୁ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସୁଛି ଯଦି ଫୋନ୍ ଉଠାଇ ପାରୁଛନ୍ତି ହ୍ୱାଟ୍ସଆପ୍ କରନ୍ତୁ ସେପର୍ଯ୍ୟନ୍ତ ଆମେ ରହିଲୁ ନମସ୍କାର।